ଗାମା ହୋଇ ପାନ ଗୁଆ ଥୋଇ ମୋର ଆଜି ଗୋଟେ ପବିତ୍ର ଦିନ କାଟି ଆଜି ଭଳି ଦିନରେ ଆମେ କିଛି ନୂଆ ପ୍ରୟାସ କରିବାକୁ ଚେଷ୍ଟା କରୁଛୁ। ଶାନ୍ତି ଉତ୍ସବ ମେମ୍ବର ଅଦର ମାନେ ବି ସେମାନେ ଚେଷ୍ଟା କରିଥିଲେ ଆମ ସାଙ୍ଗେ ମିଳିତ ହେଇକି କାମ କରିବା ପାଇଁ। ଆମେ ଆଜି ତ କ୍ଲବ୍ର ମେମ୍ବର ସୋମ ପ୍ରକାଶ ବେହେରା କିଛି ବକ୍ତବ୍ୟ ଦେବାକୁ ଚାହୁଁଛନ୍ତି ଓ କାର୍ତ୍ତିକ ପୂର୍ଣ୍ଣିମା ଉପରେ ଆଉ ଆମ କ୍ଲବ୍ର ଉନ୍ନତି କେମିତି ହେଲା, ଷ୍ଟାର୍ଟଅପ୍ ହେଲା, ତାର ଉନ୍ନତି ଧୀରେ ଧୀରେ ସେ ବୁଝେଇବେ। କ'ଣ କହିବାକୁ ଚାହୁଁଛନ୍ତି? ଜୟ ଜୟ ମା ସମଲେଇ। ତ ଆମେ ଏଇଟା କିଛିଟା ପିଲାମାନେ ଭାଇମାନେ ଷ୍ଟାର୍ଟ କରିଥିଲୁ, ହେଇଗଲାଣି 4 ବର୍ଷ ହେଇଗଲାଣି। ତ ଧୀରେ ଧୀରେ କରି ଆମେ ଇନକ୍ରିଜ୍ କରୁଛୁ। କିଛି ମେମ୍ବର ଥିଲେ, କିଛି ମେମ୍ବର ଜଏନ୍ ହେଲେ, କିଛି ମେମ୍ବର ଜଏନ୍ ବି ହେଉଛନ୍। ତ ଆମେ ଚାହୁଁଛୁ କି ଆମ ସମାଜରେ କିଛି ମହତ୍ କାମ କରି, କିଛି ଯୋଗଦାନ କରି ସମାଜର ୟୁଥମାନଙ୍କୁ ଆମେ ଗୋଟେ ଡିସିପ୍ଲିନ୍ ୱେରେ ଆମେ ଆଗକେ ବଢ଼ବାର୍ ଲାଗି। ତ ପହିଲା ଆମେ କରିଥିଲୁ 2019ରୁ ଷ୍ଟାର୍ଟ କରିଥିଲୁ, ଆଜି ହେଇଗଲାଣି 2024। ଏତିକି ବର୍ଷ ଜର୍ଣ୍ଣି ଭିତରେ ଆମେ ସବୁ ବର୍ଷ ଏଇ କାର୍ତ୍ତିକ ପୂର୍ଣ୍ଣିମା, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁ ମହାଦେବ ଶିବଙ୍କର ଆଶୀର୍ବାଦରେ ଇନୁଥିବା ଅଭାବୀ ଲୋକମାନେ ଯେନ୍ ଆସନ୍ ତାଙ୍କ ଲାଗି ଖାନା ପିନା ବନ୍ଦୋବସ୍ତ କରୁଛୁ। ଏଇ ବର୍ଷ ମଧ୍ୟ ବନ୍ଦୋବସ୍ତ କରିଥିଲୁ। ଆମେ ଚାହୁଁଛୁ କି ଏଇ ବନ୍ଦୋବସ୍ତର ପ୍ରକ୍ରିୟା ଏଇ 4 ବର୍ଷ ତ ହେଲାନ ଆଉ ଆଗକେ ଏନ୍ତା ଲାଗି ରହୁ। ଆଉ ଆମ ସାଙ୍ଗେ ଯେତେ ୟୁଥ୍ ଯୋଡ଼ି ହେଉନ ୟୁଥ୍ମାନଙ୍କ ସାଙ୍ଗେ ମିଶିକରି ଆମେ ଆଉ ଆଗକେ କାମ କରିବୁ ବୋଲି। ତ ଏଇସବୁ ଜର୍ଣ୍ଣିରେ ଆପଣମାନଙ୍କର ଯୋଗଦାନ ରହିବା ନିହାତି ଜରୁରୀ। ଆଜି ଆମେ ଭାଇମାନେ ବି ସବୁ ଆମ ସାଙ୍ଗେ ଜଏନ୍ ହେଇଥିଲେ, ବହୁତ ଖୁସି ଲାଗିଲା। ଏଇସବୁ ପ୍ରକ୍ରିୟାକେ ଆମେ ଆଗକେ ଧୀରେ ଧୀରେ ବଢ଼ାମା ଆଉ ସମାଜରେ ଆମର ୟୁଥମାନଙ୍କର ଯୋଗଦାନକେ ଆଉ ଷ୍ଟ୍ରଙ୍ଗ କର୍ମା। ଜୁହାର, ଜୟ ମା ସମଲେଇ। ଆଜି ଆମ କ୍ଲବ୍ରେ ଆଉ ଜଣେ ସିନିୟର ମେମ୍ବର ଆମ ସାଥିରେ ଜଡ଼ିତ ହୋଇଛନ୍ତି। ଏବେ ତ ଶୁଣିଲେ ସୋମପ୍ରକାଶ ବେହେରାଠୁ ତାଙ୍କ କଥାଟା, ତାଙ୍କ ମନ ଇଚ୍ଛା ସେ ଯାହା କହିଥିଲେ ଷ୍ଟାର୍ଟିଂରୁ ଆମ କ୍ଲବ୍ ପାଇଁ। ଆଜି ଆମର ସିନିୟର ଯିଏକି ଆମକୁ ଏଇସବୁ ଜିନିଷ ଶିଖେଇଛନ୍ତି, କରିଛନ୍ତି, ତାଙ୍କଠୁ ଆମେ ପଚାରିବା କି ଆମେ କେତେ ବିସ୍କୁଟ୍ ଡୋନେଟ୍ କରିଛନ୍ତି? 220ଟା। 220ଟା କ'ଣ ସମସ୍ତଙ୍କୁ ଦେଇଛନ୍ତି କି ଡବଲ୍ ବି ପାଇଛନ୍ତି? ସମସ୍ତଙ୍କୁ ପାଇଛନ୍ତି, ଡବଲ୍ ବି ପାଇଛନ୍ତି। ଧନ୍ୟବାଦ। जय मां समलेई। जय मां। जब जान गए हैं कि बचना मुश्किल है तो हर सही जान दे दे बिना लड़े।